ଅଜଣା ରୋଗ ଛଡ଼ାଇ ନେଲା ସୁନା ସଂସାରର ସୁଖ। ସ୍ୱାମୀ, ଶାଶୁ, ଶ୍ୱଶୁର ପର୍ଯ୍ୟାୟକ୍ରମେ ଚାଲିଗଲେ ଆରପାରିକୁ। କିଛି ଦିନ ମଧ୍ୟରେ ତିନି ତିନି ଜଣ ଆତ୍ମୀୟଙ୍କୁ ହରାଇଛନ୍ତି, ଆଉ ଏବେ କାଠ ସଂଗ୍ରହ କଲେ ପରିବାର ଚଳୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାରିଆ ଗ୍ରାମରେ ଦେଖିବାକୁ ମିଳିଛି। ଏ ଦୁଃଖର କାହାଣୀ ଲକ୍ଷ୍ମୀ ନାୟକଙ୍କର। ପାରିବୁନୁ, ଗରିବ ଲୋକ, କିଛି ଜାଣିପାରିଲୁନି। ଶ୍ୱଶୁରଙ୍କର ଦେହ ଖରାପ ହେଲା, ଚାନ୍ଦପୁର ନେଇକି ଗଲୁ। ଚାନ୍ଦପୁରରେ ତାଙ୍କର ମୃତ୍ୟୁବରଣ ହେଲା। ଆଉ ତା ପଛରେ କିଛି ଦିନ ଗଲା ପରେ ସ୍ୱାମୀଙ୍କର ଦେହ ଖରାପ ହେଲା, ଆଉ ଖୋର୍ଦ୍ଧା ନେଇକି ଗଲୁ। ତାପରେ ଦେଖେଇଲୁ, ଭୁବନେଶ୍ୱର, ତାଙ୍କର ମୃତ୍ୟୁବରଣ ହେଲା। ତା ପଛେ ମାସେ ହେଇକି ଯିବା ପରେ ଶାଶୁଙ୍କର ଦେହ ଖରାପ, ସିଏ ବି ଭୁବନେଶ୍ୱର ଗଲେ। ଭାତା ଫାତା ନାହିଁ, କିଛି ନାହିଁ। କାଠ ତ 10 ଟଙ୍କା ଲେଖେ ବିଡ଼ା, ଆଉ 50 50 100 ଟଙ୍କାରେ ଆଣିବୁ, ଆଉ କେତେ ସୁବିଧା ହେବନି। ଆଉ ଆମ ପିଲା, ଛୋଟ ଛୋଟ ପିଲା, ଖାଇବାକୁ କହୁଛନ୍ତି। ଆଉ ଦୁର୍ଦିନରେ ଲକ୍ଷ୍ମୀ ଏବେ ଜୀବନ ବିତାଉଛନ୍ତି। ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କଲେ ପରିବାର ଚଳୁଛି। କାଠ ବିଡ଼ାକୁ 10 ଟଙ୍କାରେ ବିକ୍ରି କରନ୍ତି, ଆଉ ଏଥିରୁ ଦିନକୁ 50ରୁ 100 ଟଙ୍କା ରୋଜଗାର ହୁଏ। ସାମାନ୍ୟ ରୋଜଗାରରେ ପରିବାର ଚଳେ। ଅଜଣା ରୋଗ ଜଣଙ୍କ ପରେ ଜଣଙ୍କ ମୁଣ୍ଡ ନେଇଗଲା, ସୁନା ସଂସାରକୁ ଚୁନା କରିଦେଲା। ସେ ଦୁଃଖ ସହିବା ଯେତିକି କଷ୍ଟ, ତାଠାରୁ ଆହୁରି କଷ୍ଟ ହୋଇପଡ଼ିଛି ଜୀବନ ଜିଇଁବା। ତିନି ତିନିଟା ପିଲା, ବୋହୁଟା, ଆଉ କଣ କରିବୁ? ଏଠି ବର୍ଷେ ହେଲାଣି ଗୋଟେ ଭାତିଆ ମିଳୁନି। ପିଲା କେମିତି ଚଳିବେ, କଣ କରିବେ? ହେଇ ଯାହା କାଠ ଜାଳ ବିକା ବିକି କରିକି ପିଲା ତିନି ତିନିଟା ପୋଷୁଛି। ଘର ଦ୍ୱାର ବି ଭଙ୍ଗା ହେଲା, ଯୋଉଠି ଯାହା କରିକି ହେଇଠି ଭଙ୍ଗା ଘରେ ଏମିତି ପଡ଼ିଛି। ଆଉ କଣ କରିବୁ? କରୁଛୁ ଯେ ପିଲାଙ୍କୁ କେମିତି ସେ ମଣିଷ କରିବ। ଯାହା ତାଙ୍କ ଶାସ୍ତ୍ର ଯଦି ଯାହା ମିଳନ୍ତା ଚଳନ୍ତା, ଘର ବଖରାଟେ ଯଦି ଦିଅନ୍ତେ, ଯେ ମିଳନ୍ତା, ସେ ରହନ୍ତେ। ଯେଉଁ ଘର ଦିନେ ପୁରିଲା ପୁରିଲା ଲାଗୁଥିଲା, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ଆବର୍ତ୍ତମାନରେ ଆଜି ତାହା ଖାଁ ଖାଁ ଲାଗୁଛି। କେଉଁ କାରଣରୁ ସେମାନେ ମୃତ୍ୟୁବରଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲକ୍ଷ୍ମୀଙ୍କର ଦୁଇଟି ପୁଅରେ ଗୋଟିଏ ଝିଅ। ସେମାନଙ୍କ ଭବିଷ୍ୟତ କଥା ଭାବିଲେ ମୁଣ୍ଡରେ ଚଡ଼କ ପଡ଼ିଯାଉଛି। ପିଲାମାନଙ୍କୁ ଦୁଇ ମୁଠା ଭଲ ଖାଇବାକୁ ଦେବା କାଠିକର ପାଠ ହୋଇଯାଉଛି। ଏମିତିରେ ବି କେତେଦିନ ସେ ଉପାସ ଅଛନ୍ତି, ତାର ବି ହିସାବ ନାହିଁ। ଭାଗ୍ୟର ବିଡ଼ମ୍ବନାରୁ ଆଜି ବେସାହାରା ହୋଇଯାଇଛନ୍ତି ଲକ୍ଷ୍ମୀ। ସେ ଦୁଃଖର କୋହକୁ ଛାତିରେ ଜାବୁଡ଼ି ଧରି ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ମଉଳି ଯାଉଛି। ଲକ୍ଷ୍ମୀଙ୍କର ଆର୍ଥିକ ସ୍ଥିତି ପୁରା ଖରାପ। ବିଧବା ଭତ୍ତା ତ ଦୂରେ ଥାଉ, ସରପଞ୍ଚଙ୍କୁ ବହୁବାର ଏ ସମ୍ପର୍କରେ କହିଛନ୍ତି, କିନ୍ତୁ କିଛି ଲାଭ ମିଳିନଥିବା ଲକ୍ଷ୍ମୀ କହିଛନ୍ତି। ଏହି ବ୍ୟକ୍ତିଙ୍କୁ ସରକାରୀ ସହାୟତା ସହିତ ଇନ୍ଦିରା ଆବାସ, ଭତ୍ତା ଯୋଗାଇ ଦେବା ପାଇଁ ଦାବି କରୁଛି। ସରକାରଙ୍କ ତରଫରୁ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।